मागिकी खाଇବା ଅପେକ୍ଷା ବାସନ ମାଜି ଆମେ କାମ କରି ଖାଇବା ଅସୁବିଧା କିସ କି? ବିଜୟ ପ୍ରଧାନ ମୋ ଟାଇଟଲ ମୋ ଖଣ୍ଡିତ ଛୁଆ। ହଁ ତମକୁ ଯେ ଚିହ୍ନିଛନ୍ତି ସେମାନେ ଦେଖିବେ ଇଏ ମାଗୁଛୁ ସେଇଟା ଭଲ ମୁଁ ଲାଗେ ମାଗେନି। ଆଉ ଇନକମ୍ ବହୁତ କରୁଛୁ। କହିଲେ ମୁଁ ଶୁଣେନି ବାବୁ। तो सांगने आम आज बालेश्वर स्टेशन आसते तो ये बहुत किसी लोक देखिले सब प्रकार लोक अच्छा तो ये देखिए पचर किसी लोक अच्छा देखिए तो सीटी कमी गुड़ उपर गुड़ पकईकि शुई है तो से आपने भावुँ कौन मजबूर आमती किसी ना भाई सेमती ये आस खाइबे पीबे शुइबे पुणी भिक मागे धर खाଇବା सरीगला पुणी मागिले पुणी किए लोक देदेला 10 टଙ୍କା खाईदेला पेट भरला पुणी ये पड़ा भाई से चाहते भल लोक मैंने गुड़ हाथ सब ठीक अच्छे बयस भी अच्छी कम करेंगे कि से चाहूना ସେମାନେ ନା ମାନେ ସହଜ କାମଟା ଯେଟା ସେଇଟା ହେଉଛି ସବୁଠୁ ସହଜ କାମ ହେଲା ଭିକ ମାଗିବା ତ ସେମାନେ ମାଗି ଦେଉଛନ୍ତି ଭିକ ଆପଣମାନେ ଦେଇ ଦେଉଛନ୍ତି ସେମାନଙ୍କୁ ଦୁଃଖ କରି ଭାଇ ମନ ଦୁଃଖ କାହିଁ କରୁଛନ୍ତି ଭାଇ ତାକୁ ହିଁ ଦିଅନ୍ତୁ ଅପାତ୍ରରେ ଦିଅନ୍ତୁନି ସବୁବେଳେ ପାତ୍ରରେ ଦିଅନ୍ତୁ ପାତ୍ରରେ ମାନେ ଯେମିତିଆ ଧର ଯାହାର ଗୁଡ଼ ଭାଙ୍ଗି ଯାଇଛି ଗୁଡ଼ ନାହିଁ ଟୋଟାଲି गुड़ कटिଯାଇଛି हाथ कटिଯାଇଛି ସେଇମାନଙ୍କୁ କିମ୍ବା କାହାର କିଡନୀ ଫେଲ୍ କିମ୍ବା ହଉଛୁ ଏମିତିଆ କିଛି ଲୋକ ଅଛନ୍ତି ସେଇମାନଙ୍କୁ ଦିଅନ୍ତୁ ନାଇଁ କି ଯେ ଚାଲୁଥିବେ ବୁଲୁଥିବେ ଆସିକି ବାବୁ ଦେ ସେମାନେ ଟୋଟାଲି ଦିଅନ୍ତୁନି ଭାଇ ସେମାନଙ୍କୁ ଦେଲେ ନା ସେମାନଙ୍କର ମୁହଁ ବଢ଼ିବ ସେମାନଙ୍କୁ କହୁଛନ୍ତି ଭାଇ ଏମିତି ବସି ବସି ତ ଆମକୁ ଖାଇବା ମିଳୁଛି ନା ଆମେ କାହିଁକି ଯିବା କାମ କରତେ ଆଜି ଗୋଟେ ଲୋକ ସହିତ ଇଣ୍ଟରଭ୍ୟୁ ହେଲା ମାନେ ଏଠି ତମ ଘର କେଠି ତମ ଘର କେଠି ମାନେ କାମ କରିବା ପାଇଁ ଆସିଛ ହଁ କାମ ବସିଥିଲି ଖାଇବା ପାଇଁ ଭିକ ମାଗୁଛ ମାଗିକି ଖାଉଛ ଘରକୁ ଯାଇପାରୁନ କାମ କେହି ଦେଉନାହାନ୍ତି କାମ କରିପାରୁନ କେତେ ପଇସା ହବ କି ତମେ ମୁଁ ତ 60 ହେଇଗଲା 60 ପଇସା ହେଲାଣି ଭତ୍ତା ତ ପାଇଯିବା କଥା ନା ମୋର କିଛି ମୁଁ କରୁନି କେନେ ତମ ପୁଅ ମୁଁ କେହି ନାହାନ୍ତି କି ସ୍ତ୍ରୀ ନାହିଁ ବାହା ହେଇନ କେନେ ବାହା ହେଲନି ତମର ବାପା ମା ମୋ ମା ଅଛନ୍ତି କେଇଠି? ମାଙ୍କର 80 ହେଇଗଲା 80 ହେଲାଣି ବଞ୍ଚିଛନ୍ତି ଏବେ ବି ନା ଅଛନ୍ତି ତମ ଘର କେଇଠି ମୋର ବାଲେଶ୍ୱର ଜାଣିଛନ୍ତି ମାଣିକ ମିର୍ଜାପୁର ଜାଣିଛନ୍ତି ହଁ ଆଚ୍ଛା ମୁଁ ଘରକୁ ଯାଇନି ମା ଖାଉଛନ୍ତି କେମିତି ସେଟା ବି ତ ବୁଝିବା ଦରକାର ନା ତମେ ଯେ ଘରକୁ ଯାଉନ ମା କଥା ମୁଁ ବୁଝେଇଛି ଯାଇ 2 ଦିନ 3 ଦିନ ଆଉ ମା ଖାଉଛନ୍ତି କେମିତି ତମର ଭାଇ ମାଇ ଅଛନ୍ତି ନାଇଁ ମୋର ଭାଇ କେହି ନାହାନ୍ତି ତାହେଲେ ମା ଅଛନ୍ତି କେମିତି ବଞ୍ଚୁଛନ୍ତି କେମିତି ମା ଅଛନ୍ତି ଭଣଜା ଅଛନ୍ତି ଆମେ ଭାଇ ଭଉଣୀ 2 ଜଣ ଆଜ୍ଞା ଆଚ୍ଛା ଭଉଣୀ ଚଳଉଛୁ ତାହେଲେ ମାଆକୁ ଆଉ ତମେ ଇଆଡ଼େ ଏମିତି ବୁଲୁଛ କେନେ କିଛି ନହେଲେ ତ ପ୍ଲେଟ୍ ବି ତ ଧୋଇ ପାରିବ ହୋଟେଲର ଏକା ବାସନ ତ ମାଜି ପାରିବ ମୁଁ ସେ କାମ କରିପାରିବିନି କାହିଁକି ମୁଁ ଆଜ୍ଞା ହଉଛୁ ଗୋଟେ ହଉଛୁ ଆପଣ ବୁଝିପାରିବେନି ବାପା ମୁଁ କହିବି ପୁରା କୁହ ଆଉ 1 କ୍ଲାସ ମିସ୍ତ୍ରୀ ଗୋଟେ ମୁଁ ହଁ ରାଜୁ ମିସ୍ତ୍ରୀ ହଁ ଏଇଆକୁ ମୁଁ କାମ କରିକି ଆସିଥିଲି ହଁ ଆଉ ହାତ ଭାଙ୍ଗିଗଲା ଗୋଟେ ଆଜ୍ଞା ହଁ ଯଦି କାମ କରୁଥିଲେ ଯେ ପଇସା ଦେଇଥିଲା ନା କିଛି ହାତ ଭାଙ୍ଗିଗଲା ସେତେବେଳେ ମୁଁ ପଇସା ପାଉଥିଲି ଆଜ୍ଞା ଟଙ୍କେ 25 ମଜୁରୀ ରାଜୁ ଛୁଆ ବେଳେ ତାହେଲେ ପଡ଼ିକି ଭାଙ୍ଗିଯାଇଥିଲା ତାପରେ 600 ଟଙ୍କା ମଜୁରୀ ପାଇଲି ନା ମୁଁ କହୁଛୁ ଦେଖ ମାଗିକି ଖାଇବା ଅପେକ୍ଷା ବାସନ ମାଜି ଆମେ କାମ କରିକି ଖାଇବା ଅସୁବିଧା କିସ କି ନା ଆଜ୍ଞା ମୁଁ ମୋ ଜୀବନ ମୁଁ ହଉଛୁ ମୋ ନାଁ ହଉଛି ମୋ ଟାଇଟଲଟା ଆଜ୍ଞା ଆପଣଙ୍କୁ କହିଲି ଭଲ ଭାବରେ କୁହ ବିଜୟ ପ୍ରଧାନ ମୋ ଟାଇଟଲ ମୋ ଖଣ୍ଡିତ ଛୁଆ ହଁ ଆମେ ବି ଖଣ୍ଡାୟତ ଛୁଆ ଖଣ୍ଡାୟତ ଛୁଆ ହେଇକି ମାଗିବାଟା ଏଇଟା ଭଲ ଲାଗୁଛି କି ଦେଖ ଶୁଣ ଯଦି ଜଣେ ଚପଲ ସିଲେଇ କନେ ବି ସେ କାମ କରିକି ପଇସା ଇନକମ୍ ବହୁତ କରୁଛି କହିଲେ ମୁଁ ଶୁଣେନି ବାବୁ ମୋର କେହି ଦରକାର ନାହିଁ ମୁଁ ଯାଇକି ଅଇଁଠା ପ୍ଲେଟ୍ ଧୋଇବି ଲୋକ 5 ଜଣ ମୋତେ ନା ମୁଁ ତମ ଅଇଁଠା ପ୍ଲେଟ୍ ଧୋଇବା କଥା କହୁନି ମୁଁ କହିଲି କିଛି ନହେଲେ ସେଇଟା କରିହବ ତେଣୁ ମାଗିକି ଖାଇବାଟା ଭଲ କି ଚିହ୍ନିଛନ୍ତି ତମେ ଦେଖିବେ ତମକୁ ଯେ ଚିହ୍ନିଛନ୍ତି ସେମାନେ ଦେଖିବେ ଇଏ ମାଗୁଛୁ ସେଇଟା ଭଲ ଲାଗେ ଆଉ ଚଳୁଛୁ ଏମିତି ଖାଉଛୁ କେମିତି ଆଜ୍ଞା ମତ ଲୁକା ଅଛି କିଏ ଅଛନ୍ତି ଲୋକ ମୋର ମାନେ ମୋ ଜିମି ମୋ ମାଗିନି ଆଉ ଠିଆ ମାନେ ଶୁଣ ଠିଆ ହେବା ଭିତରେ ସେଟା ବି ତ ଗୋଟେ ଦେଖ ମନ୍ଦିର ଆଗରେ ଯିଏ ବସନ୍ତି ସେମାନେ କୁହନ୍ତି ନା ଦେ ବୋଲି ସେମାନେ ତ ବସିଛନ୍ତି ଅଟୋମେଟିକ୍ ଆଣି ଦେବେ ନା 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 ମୁଁ ତମ କଥା କହୁନି ସମସ୍ତଙ୍କ କଥା କହୁଛି ତମେ ଯେ କହିଲ ନା ଠିଆ ହୁଏ ମାଗେନି ନାଇଁ ନାଇଁ ଶୁଣ ତମକୁ ପ୍ଲେଟ୍ ସଫା କରିବା କଥା କହୁନି ମୁଁ କହିଲି କିଛି ନହେଲେ ସେଇଟା ତ ସମସ୍ତେ କରିପାରିବେ ବୁଝିଲ ନା ତେଣୁ ଆ ଅପେକ୍ଷା କିଛି ଗୋଟେ କାମ ବି କରିବା ଦରକାର ନା କାମ କରିବନି 60 ବର୍ଷ ଆଧାର କାର୍ଡ଼ କରିଥିଲେ ଭତ୍ତା ତ ପାଇଥାନ୍ତ କିଛି ମୁଁ କରିନାହିଁ
କିଛି କରିନାହିଁ ମୁଁ କାହିଁ ମିଛ କହିବି ଭୋଟ ଦିଅ ନା ଭୋଟ ଦିଅ ଭୋଟ ଇଲେକ୍ସନ ମୁଁ କିଛି ମୁଁ ଯାଇନି ଆଧାର କାର୍ଡ ନାହିଁ ଭୋଟ କେମିତି ଦେବେ ଆଧାର କାର୍ଡ ବି ନାହିଁ କିଛି ନାହିଁ ନା ତମେ ତ ଭତ୍ତା ପାଆନ୍ତି ଲୋକ ଆଜ୍ଞା ଅଛନ୍ତି ଆଧାର କାର୍ଡ ବି ନାହିଁ ତାଙ୍କର ନାଇଁ ବର୍ତ୍ତମାନ ଜଣେ ଭତ୍ତା ମୁଁ ଆରାମସେ ପାଆନ୍ତି ପାଉନ ଭାଇ କିଛି ହବ ଆଧାର କାର୍ଡ ଏକା ନାହିଁ କିଛି ନାହିଁ କିଛି ମୁଁ ପାଇବେ କରିନାହିଁ ମୋର ତ କାମ ଉପରେ ବ୍ୟସ୍ତ ହୁଏ କେଇଠି କହ ଝାରସୁଗୁଡ଼ା ବଲାଙ୍ଗୀରି ଭବାନୀପାଟଣା ଭୁବନେଶ୍ୱର କାମ କରୁଛ କାମ କରୁଥିଲି କରୁଥିଲ କେବେଠୁ ଛାଡ଼ିଲଣି କାମ କାମ ଆଜିକି ହେଲାନି 13 ବର୍ଷ ହେଇଗଲା 13 ବର୍ଷ ହେଲା କେମିତି ଏମିତିକା ବୁଲି ବୁଲି ଖାଉଛ ନାଇଁ ଛାଡ଼ିଦେନି ହଁ ଛାଡ଼ି କିସ ଖାଉଛ କେମିତି ଜଣେ ତ ଖାଇବା ନାହିଁ ପଇସା ପତ୍ର ଦରକାର ବିନା ପଇସାରେ ଖାଇବ କେମିତି ଜଣେ ନା ଆଜ୍ଞା ଖାଇତେ ଦିଅନ୍ତି ମୋତେ ମୋର ଅଛନ୍ତି ମୁଁ ଯିମି ମାଗିବିନି ହୁଁ ଦେଖିନେବେ ଚିହ୍ନା ଲୋକ ନା ବାବୁ ଟାଉଟ ଚୁର ନୁହେଁ କି ଟାଉଟ ନୁହେଁ ବୁଝିଛେ ଟାଉଟରି ମାରିବ କାହିଁକି ଜଣେ ଏଇଆ ମୁଁ ଗୋଟେ ଲୋକ ହଉଛି ଖୁସିରେ ଅଛ ଏତିକିର ହଁ ବହୁତ ଖୁସିରେ ଅଛି ଯେ ଯାହା ବି ଦିଟା ଖାଇତେ ମିଳୁଛି ଏଇ ଜିନି ସେମା ହୋଟେଲ ତମକୁ ଟିଟି ଏଠି ହଉ କିଏ ଦଉନି ନା ଟିଟି କିଛି କହୁନି ନା ଟ୍ରେନ୍ର ଷ୍ଟେସନ୍ର ଟିଟି ମୁଁ ଯାଇନି ନା ଏଇଠି ତ ଠିଆ ହେନେ ତ ଟିଟି କହିବ ନା ଟିକଟ ଦେଖା ନା ତମକୁ ନା କହୁନାହାନ୍ତି ନା ଆଜ୍ଞା କିଛି ତମକୁ କୁହନ୍ତିନି କିଛି ମୋର ଜିମି ଏଇ ମା ହୋଟେଲ ଜିମି ମା ହୋଟେଲ ଆଇ ସେଇଠି ନା ହଁ 7,000 ଦେବେ ତମେ ତ ଏଇଠି ଖାଇଦବ ତମ ମାଙ୍କର କ'ଣ ହବ ସିଏ ସେଠି ସେ ବା ତାଙ୍କ ଭଉଣୀ ଅଛି କହୁଛନ୍ତି ତମ ଭଉଣୀ ଏଇଠି ଅଛି ନା ତମକୁ ଯଦି କିଛି କାମ ମିଳିବ ତମେ କରିବ ନା ହାଇ ତମକୁ ଯଦି କେହି କିଛି ଦେବେ କିଛି କାମ କରିତେ ତମେ କରିବ ହଁ କରିବି ସେ କାମ ତ ମିଳୁଛି ନା କାମ ତ ଆମ ଏପଟେ ସର୍ଟ ବି ନାହିଁ ବାଲେଶ୍ୱର ଆଜ୍ଞା କାମ କରିମି ହଁ। ଏରୁ ପଇସା ଦେବେ କିଛି କଥା ହଁ ପଇସା ତ ଦେବେ ନା ଆଉ କ'ଣ ଖାଲିଟାରେ କାମ କରିବେ ନା ଯଦି ଏଇ ଯେ କାମ ତମେ ଯେ ଏଠି ସବୁବେଳେ କରୁଛନ୍ତି ରୁହ ତ ଏଠି ରୁହ ମୋତେ ଦେଖିବେ ସନ୍ଧ୍ୟାବେଳକୁ ରହୁଥିବ ନା ଏଇଠି? ନାଇଁ ବଡ଼ ବଜାର ଆନନ୍ଦ ବଜାର ମୋତେ ଦେଖିବେ ଆଚ୍ଛା ଆଉ ମୁଁ ଆଡ୍ରେସ୍ ଦେଲି ବି ମୋ ନାଁ ବି କହିଦେଲି ମୁଁ ବିଜୟ ପ୍ରଧାନ ହୁଁ ମୋ ଟାଇଟେଲଟା ଆଜ୍ଞା ଆଉ କ'ଣ ହେଲା ବାବୁ? ନା ନା ହଉ ଠିକ୍ ନା ଆମେ ପଚାରୁଥିଲେ ଏଇଆ ଯେ ଆମେ ଜାଣିବାକୁ ଚାହୁଁଥିଲେ ଯେ ତୁମେ କେଉଁ ମଜବୁରିରେ ଆଜି ଏମିତି ବୁଲୁଛ ସମସ୍ତଙ୍କର ତ ଗୋଟେ ମଜବୁରି ଥାଏ ନା ଖାଲିଟାରେ ଜଣେ କାହିଁକି ମାଗିବ କି କିଛି କରିବ ହଉ ଠିକ୍ ଅଛି ବୁଝିଗଲେ ତୁମର ତାହେଲେ ହାତ ଭାଙ୍ଗି ମୁଁ ଯାଇଛି ଆପଣଙ୍କ ସାଥିରେ କଥାବାର୍ତ୍ତା କରି ଆପଣଙ୍କୁ ମାଗିଲି ନା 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 ଯେ ଆପଣ ଖୁସି ପାଇବେ 10 ଟଙ୍କା ନେଇଯାଉ ମୋତେ ଦିଅନ୍ତି ବିଲ୍ ହୁଁ ଆପଣଙ୍କୁ ସେ କଥା ବି ଆମେ ତମ ପାଇଁ ଗୋଟେ କାମ ଖୋଜିଦେବା ହେଲା ଭଲରେ ରହିବ ଖାଇତେ ପିଇତେ ଦେବେ ରହିବ ଆରାମସେ କରିବ ନା କ'ଣ କାମ କହିଲେ ମୁଁ ଆଜ୍ଞା ହଁ ଭଲ କାମ କିନ୍ତୁ କିଛି ଅଇଁଠା ଖରାପ- ଫଇଁଠା ନା, ନା, ଅଇଁଠା ବାସନ। ନା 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 ତମକୁ ସେଟା ମୁଁ କହିଲି ମାନେ ମୋର ସେ କଥା କହିବାର ମାନେ କିଛି ଉପାୟ ଯେ ନଥିଲେ କିଛି ସେଇଟା ଉପାୟ ବି ନଥିଲେ କରିହବ। ସେଇଟା ବି କରିହବ ଯଦି କିଛି ବି କାମ ନ କରିପାରୁଛ ଆରାମସେ ବାସନ ତ ମାଜି ହବ ଲୋକ କରୁଛନ୍ତି ବି ମୁଁ ଆଜ୍ଞା ଯିବିନି ନା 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 ତମକୁ କୁହ କଥାକୁ ତମେ ବୁଝିପାରିଲନି କଥାଟା ମାନେ ଜଣେ ଯଦି କିଛି ନ କରିପାରିବ ସେଟା ବି କରିପାରିବ କିନ୍ତୁ ତମେ ତ ଅଲଗା କାମ କରିପାରିବ ତମକୁ ସେ କଥା କୁହାଯାଉନି ହଉ ଠିକ୍ ଅଛି ଆମେ ତମ ପାଇଁ ଗୋଟେ କାମ ଖୋଜିଦେବା ହେଲା ଆରାମସେ ଖାଇବ ପିଇବ ରହିବ ନା କିଛି କହୁଛ ଏଇ ଲୋକମାନେ ମୋତେ ସମସ୍ତେ ଚିହ୍ନିଛନ୍ତି ଏମାନେ କିଏ ମାନେ ବି ସେ ମୂଲ୍ୟ ଆମର ଏଇ ଆନନ୍ଦ ବଜାର ତାଙ୍କୁ ଆଚ୍ଛା, ଏମାନେ ବି କାମ କରନ୍ତିନି ଏମିତି ମାନେ ବୁଲନ୍ତି ଏମିତି ଆସି ବସନ୍ତି କିଏ କାମକୁ ନେଇଯିବ ନା ନା ମୁଁ ଆଜ୍ଞା ମାଗିବିନି ସେମାନେ ମାଗିକି ଖାଆନ୍ତି ନା ଚିହ୍ନିଛନ୍ତି ମୋତେ ହଉ ଆମେ ଆଉ ଆଚ୍ଛା। ଥରେ ବେଳକୁ ଆଇବା ସନ୍ଧ୍ୟା ସୁଦ୍ଧା ଏଇଠି ଥିବ ନା ମୋତେ 10ଟା ଦେଖିବେ 11ଟା ବେଳକୁ ଥିବ ନା ନାଇଁ ଏଠି? ଯେ ଆପଣ କହିଲି ବାବୁ ଗୋଟେ କଥା ଭଲ ଭାବରେ କହୁଛନ୍ତି ଆନନ୍ଦ ବଜାର ଯିବେ ହୁଁ ଆନନ୍ଦ ବଜାର ଅଟୋ ବଜାର ଛକକୁ ମୁଁ ସେଇଠି ସେ ବାବୁ ସାଇକେଲ ଦୋକାନ ହୁଁ ଲାଲା ବାବୁ ଆଚ୍ଛା ହଉ ହଉ। ହଉ ଠିକ୍ ହଉ ଯାଆନ୍ତୁ ଅଛି ମୋତେ ଯଦି କିଛି କହିବାରେ ଭୁଲ ହେଇଥାଏ ତାହେଲେ ମୋତେ କ୍ଷମା କରି ଚାଲ ବାଇ